ହଁ ସାର୍, ନମସ୍କାର, ନମସ୍କାର ସାର୍। ଏଇ ଜବ୍ ଗୋଟେ ଆପ୍ଲାଏ କରିଥିଲି ମୁଁ। ଆଉ ସାର୍, କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୋତେ ଟିକେ କହିବେ ଭଲ କରି? कौन है ये लोग? ଡକୁମେଣ୍ଟ ଗୁଡ଼ାକ ହେଲା ହେଉଛି ଏଟିଏମ୍ କାର୍ଡ଼ ଗୋଟେ ଆଣିବୁ, ଆଉ ହେଉଛି ହେଲ୍ଥ କାର୍ଡ଼ ଆଣିବୁ, ଡ୍ରାଇଭିଂ ଲାଇସେନ୍ସ କାର୍ଡ଼ ଆଣିବୁ, ଭୋଟର I card ଆଣିବୁ, ରାସନ କାର୍ଡ଼ ଆଣିବୁ, କିଷାନ କାର୍ଡ଼ ଆଣିବୁ, ଇ ଶ୍ରମ କାର୍ଡ଼ ଆଣିବୁ। ହଁ, ଆଉ ଲାଷ୍ଟ ଗୋଟେ 2,000 ଟଙ୍କା ନେଇକି ଆସିବୁ ଆଉ। ହଁ ସାର୍, ହ୍ୟାଲୋ। ହଁ ସାର୍, ଆପଣ ଯେ କହିଲେ ଡକୁମେଣ୍ଟ, କିନ୍ତୁ ସାର୍, ଏଟିଏମ୍ କାର୍ଡ଼ ତ ଦରକାର ହୁଏନି ସାର୍। ଏଟିଏମ୍ କାର୍ଡ଼ ଆଉ ତାପରେ ଆପଣ କହିଲେ ଯେ ରେସନ କାର୍ଡ଼ ଆଉ 2,000 ଟଙ୍କା ସାର୍ କହିଲେ, 2,000 ଟଙ୍କା ତ ହଁ ବାପା, ତୁ ବୁଝିପାରୁନୁ। ଆରେ, 2,000 ଟଙ୍କା ଦିଆହଉଛି ସିକ୍ୟୁରିଟି ମନି। ଏଇଟା ତୁମେ ଦେଲ ପଇସାଟା। ପଇସାଟା ଦେଲା ପରେ ତାପରେ କଣ ହବ? ଚାକିରି କରିବ। ଚାକିରି ଯୋଉଦିନ କରିବ, ମୁଁ ସାଙ୍ଗେ ସାଙ୍ଗେ 2,000 ଟଙ୍କା ତମକୁ ପଠେଇଦେବି। ଆଉ ବାକି ରହିଲେ କିସ କହୁଥିଲ? ଆମର ରାସନ କାର୍ଡ଼ ହଉଛି ଏଟିଏମ୍ କାର୍ଡ଼। ରାସନ କାର୍ଡ଼ଟା ହଉଛି ଆମେ ଦେଖିତେ ଚାହୁଁ ତ ତୁମେ ସତର ମାନେ ଅସୁବିଧାରେ ଅଛ କି ମିଛର। ଆଉ ଏଟିଏମ୍ କାର୍ଡ଼ ଆଜିକା ଡେଟ୍ରେ କାହିଁକି ଆକାଉଣ୍ଟ ଫାକାଉଣ୍ଟ ଖୋଲିବ? ଡାଇରେକ୍ଟ ଏଟିଏମ୍ କାର୍ଡ଼ ଦେଖିଲ, ସେଇ ଏଟିଏମ୍ କାର୍ଡ଼ ପଇସା ଟ୍ରାନ୍ସଫର ହବ। ଆମେ ସବୁ ଫେରେଇ ଦବା, ଗୋଟେ ଟଙ୍କା ଆମେ ନବା ନାହିଁ। କୁଲ ମାଇଣ୍ଡରେ ରହ ବାପା। ପଇସା ନେଇକି ଆସେ, ଯେତିକି ଜିନିଷ ନେଇକି ଆ, ତୋ କଥା ଆମେ କରିଦବା। ଭୁବନେଶ୍ୱରରେ ପହଞ୍ଚିଲେ କଥା ହବା।